ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 5 ଜୁନ୍ 2020 ଶୁକ୍ରବାର, ଜ୍ୟେଷ୍ଠ ମାସ, ଅନୁରାଧା ନକ୍ଷତ୍ର, ବିଛା ରାଶି। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା ଓ ଚନ୍ଦ୍ର ପୂଜା। ସୂର୍ଯ୍ୟୋଦୟ ହେଉଛି 5:10, ସୂର୍ଯ୍ୟାସ୍ତ ହେଉଛି 6:21। ଆଜିର ଶୁଭ ସମୟ ହେଉଛି 11:51 ରୁ 12:47 ଏବଂ ରାହୁ କାଳ ସମୟ ହେଉଛି 3:36 ରୁ 4:20 ଯାଏଁ। ରାହୁ କାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ନଚେତ୍ ଅଶୁଭ ଘଟିପାରେ। ଆଜି ଚନ୍ଦ୍ରଗ୍ରହଣ ମଧ୍ୟ ଲାଗୁଛି ଆଜି ରାତିରେ, ତ ଏହି ଚନ୍ଦ୍ରଗ୍ରହଣକୁ ଉପଛାୟା ଚନ୍ଦ୍ରଗ୍ରହଣ କୁହାଯାଏ। ଆଜିର ଧନୁରାଶି ରାଶିଫଳଟି ଜାଣିନେବା। ରାଶିଫଳ ଜାଣିବା ସହ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଭଲ ଟିପ୍ସ ବି ଆଣିଛି, ମହା ଉପାୟ ଆଣିଛି, ତାହା ଏହି ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଜଣାଇବି। ଆଜି ଚାଲନ୍ତୁ ଧନୁରାଶିର ଦୈନିକ ରାଶିଫଳଟି ଜାଣିନେବା। ପ୍ରଥମେ ଆଜି ଆପଣଙ୍କ ମନ ଚଞ୍ଚଳ ରହିବ। ନିଜ ରିଲେଟିଭ୍ମାନେ ଆପଣଙ୍କ ସହ ମିଶିବାକୁ ଚେଷ୍ଟା କରିବେ ଆଜି ଦିନରେ। ବିଦ୍ୟାର୍ଥୀମାନେ ନିଜ ବିଦ୍ୟାକୁ ନେଇ ଟିକେ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟ ଭଲ ରହିବ, ଲଭ୍ ଲାଇଫ୍ ଉତ୍ତମ ରହିବ। ଆଜି ଅନ୍ୟର କଥା ଉପରେ ଭାବିଚିନ୍ତି ବିଶ୍ୱାସ କରନ୍ତୁ। ହଜିଯାଇଥିବା ଜିନିଷ ଆଜି ଆପଣଙ୍କୁ ମିଳିପାରେ। ଆଜି ଆପଣଙ୍କ ଜୀବନରେ ନୂଆ ମିତ୍ର ମିଳିବାର ସମ୍ଭାବନା ଅଛି। ସରକାରୀ କାମରେ ବାଧାବିଘ୍ନ ଦେଖାଯାଉଛି। ଆଜି ଆପଣଙ୍କ ଟଙ୍କା ଖର୍ଚ୍ଚ ହୋଇପାରେ। ପରିବାର ଲୋକଙ୍କ ସାହାଯ୍ୟ ମିଳିବ। ଆଜି ଆପଣଙ୍କ ଭାଗ୍ୟ 82% ଆପଣଙ୍କ ସାଥ ଦେବ। ଆଜିର ପ୍ରତିକାର ହେଉଛି ଶ୍ରୀକୃଷ୍ଣ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ନାରଙ୍ଗୀ। ଆଜି ଚାଲନ୍ତୁ ଏବେ ଜାଣିବା ଆଜିର ମହା ଉପାୟ। ଘରର ସଫା ସୁତୁରା କାମ ଦିନ 12 ଆଗରୁ ସାରିଦିଅନ୍ତୁ, କାରଣ ସକାଳ ବେଳା ଘର କାମ ସାରିବା ଦ୍ୱାରା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ସନ୍ଧ୍ୟା ସମୟରେ ଯଦି ଆପଣ ଘର ସଫା ସୁତୁରା, ଘର ଝାଡ଼ୁ ମାରିବା, ଘର ପୋଛା ମାରିବା ଯଦି କରନ୍ତି, ତାହେଲେ ଘରେ ଏଇଟା ଋଣ କାର୍ଯ୍ୟ ଟଙ୍କା ଉଧାରି ହୋଇଥାଏ, ଘରେ ଅସୁବିଧା ହୋଇଥାଏ, ଲକ୍ଷ୍ମୀ ଛଡ଼ା ହୋଇଥାଏ। ତେଣୁ ଘରର ସଫା ସୁତୁରା କାମ ସକାଳ ବେଳା କରିବା ଉଚିତ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ଏହି ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।